କଥାରେ କଥାରେ ଆପଣମାନେ କେବେ ନା କେବେ ନିଶ୍ଚୟ କହିଥିବେ ଯେ ଟ୍ରାଫିକ୍ ସମସ୍ୟା ଏତେ ହେଉଛି, କାର୍ ଯଦି ଉଡ଼ିପାରନ୍ତା କେତେ ଭଲ ହୁଅନ୍ତା। ଏମିତି ଚିନ୍ତା ମନକୁ ପ୍ରାୟତଃ ଆସେ ଏବଂ 2022 ମସିହାରେ ଅନେକ କମ୍ପାନୀ ତାକୁ ସଫଳ କରିବାର ଚେଷ୍ଟାରେ ମଧ୍ୟ ଲାଗି ପଡ଼ିଛନ୍ତି। କିନ୍ତୁ ସଫଳତାର ଖବର କେବେ ଆସିବ? କାର୍ କେବେ ଉଡ଼ିବ? ଯଦି ଉଡ଼ିବ ତାହେଲେ ତାହାର ନିୟମ କ'ଣ ରହିବ? କେତେ ସ୍ପିଡ଼ରେ ଯାଇପାରିବ? ସମସ୍ତେ କ'ଣ କାର୍କୁ ଚଲେଇ ପାରିବେ? ଏସବୁ ଆଜି ମଧ୍ୟ ଏକ ବଡ଼ ପ୍ରଶ୍ନ। କିନ୍ତୁ ମୁଁ ଆପଣଙ୍କୁ କହିରଖେ ଯେ ବର୍ତ୍ତମାନ ଏହିସବୁ ଜିନିଷ ଆଉ ପ୍ରଶ୍ନ ହୋଇ ରହିବ ନାହିଁ। ସ୍ଲୋଭାକିଆ କ୍ରିଏଟ୍ କରିଛି ଦୁନିଆର ପ୍ରଥମ ଉଡ଼ନ୍ତା କାର୍, ଏବଂ ଏହି ଏୟାର କାର୍କୁ ସ୍ଲୋଭାକିଆରେ ଫ୍ରି ସର୍କୁଲେସନ୍ରେ ପରମିସନ୍ ମଧ୍ୟ ମିଳିଯାଇଛି। ସ୍ଲୋଭାକିଆର ଟ୍ରାନ୍ସପୋର୍ଟ ଅଥରିଟି କ୍ଲେନ୍ ଭିଜନ୍କୁ ଏୟାର କାର୍ ଉଡ଼ାଇବାର ପରମିସନ୍ ମଧ୍ୟ ଦିଆଯାଇଛି, ଏବଂ କ୍ଲେନ୍ ଭିଜନ୍ ଏହି କାର୍ର ଫ୍ଲାଇଂ ଡେମୋ ଭିଡ଼ିଓ ନିଜ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମଧ୍ୟ ଅପଲୋଡ଼ କରିଛି। ଏହି କାର୍ ଏୟାରକ୍ରାଫ୍ଟର କନ୍ସେପ୍ଟ 170 କିଲୋମିଟର ପ୍ରତି ଘଣ୍ଟା ଟପ୍ ସ୍ପିଡ଼୍ରେ ପହଞ୍ଚିପାରିବ। ଏହି ହାଇବ୍ରିଡ୍ ହ୍ୱିକିଲ୍ କାର୍କୁ 2 ମିନିଟ୍ରେ ଏୟାରକ୍ରାଫ୍ଟରେ ପରିଣତ କରିପାରେ। ଗାଡ଼ିରେ ଦୁଇପଟରେ ଏୟାର ୱିଙ୍ଗସ୍ ଲାଗିଛି। BMW ଇଞ୍ଜିନ୍ ଓ ରିୟର୍ ୱିଙ୍ଗ ଫଳରେ ଏହି ଫ୍ଲାଇଂ କାର୍ ଏରୋପ୍ଲେନ୍ ଭଳି ଟେକ୍ ଅଫ୍ ଓ ଲ୍ୟାଣ୍ଡିଂ କରିପାରେ। ଏହି କାର୍ 2500 ମିଟର ଯାଏଁ ଉପରକୁ ଯାଇପାରିବ। ଏହା ଗ୍ୟାସୋଲିନ୍ ଦ୍ୱାରା ଚାଲୁଥିବା ବେଳେ ଏହି କାର୍ର କ୍ରିଏଟର୍ସମାନଙ୍କ କହିବାନୁସାରେ ଯେବେ ଏହାର ମାସ୍ ପ୍ରଡକ୍ସନ୍ କରାଯିବ, ଏହାର ରେଞ୍ଜ 1000 କିଲୋମିଟର ଯାଏଁ ଅତିକ୍ରମ କରିପାରିବ। ଏହାକୁ ଚଲାଇବା ବା ଉଡ଼ାଇବା ପାଇଁ ପାଇଲଟ୍ର ଲାଇସେନ୍ସ ନିହାତି ଆବଶ୍ୟକ। ଏହି ଏୟାର କାର୍କୁ 70 ମିନିଟ୍ର ଫ୍ଲାଇଂ ଟେଷ୍ଟ ସହିତ 200ରୁ ଅଧିକ ଥର ଟେକ୍ ଅଫ୍ ବା ଲ୍ୟାଣ୍ଡିଂ କରାଯାଇଛି। ତେବେ ଏହି ଫ୍ୟୁଚରିଷ୍ଟିକ୍ କାର୍କୁ କେବେ ପୂର୍ଣ୍ଣ ମାତ୍ରାରେ ସ୍ୱୀକୃତି ମିଳୁଛି ତାହା ଦେଖିବା ବାକି ରହିଲା। କିନ୍ତୁ ସାଧାରଣ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ବର୍ତ୍ତମାନ ଏହାକୁ ଆହୁରି ଅଧିକ ସମୟ ଲାଗିପାରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଶା।